ବିଧାନସଭା ଭିତରେ ବଦଳିଲା ନେତାଙ୍କ ଆସନ। ମୁଖ୍ୟମନ୍ତ୍ରୀ ଆସନରେ ବସିଲେ କେବେ ବି ମନ୍ତ୍ରୀ ହୋଇନଥିବା ମୋହନ ମାଝି, ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଥିବା ନବୀନ ବସିଲେ ବିରୋଧୀ ଦଳ ଆସନରେ। ବିଜେଡିର ପାୱାରଫୁଲ ନେତା ବବି ଦାସଙ୍କ ଆସନରେ ବସିଲେ ଆକାଶ ଦାସ। ସମୟ ବଦଳିଛି, ସରକାର ବଦଳିଛି, ଆଉ ଏବେ ଆସନ ବି ବଦଳିଲା। ବିଧାନସଭାର ପ୍ରଥମ ଦିନରେ ଗୃହ ଭିତରୁ ଆସିଲା ରୋଚକ ଦୃଶ୍ୟ। ଦୀର୍ଘ ଦିନ ଧରି ଟ୍ରେଜେରୀ ବେଞ୍ଚରେ ବସିଥିବା ବିଜେଡି ନେତା ବସିଲେ ବିରୋଧୀ ଦଳ ଆସନରେ। ଯେଉଁଠି ପୂର୍ବରୁ ବିଜେପିର ବିଧାୟକମାନେ ବସୁଥିଲେ, ଏବେ ସେଠି ବସିଛନ୍ତି ବିଜେଡିର ନେତାମାନେ, ଆଉ ଟ୍ରେଜେରୀ ବେଞ୍ଚରେ ବସିଛନ୍ତି ବିଜେପି ବିଧାୟକ। ନଜର ପକାନ୍ତୁ କିଏ କେଉଁ ନେତାଙ୍କ ସ୍ଥାନରେ ବସିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆସନରେ ବସିଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝି। ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଥିବା ନବୀନ ପଟ୍ଟନାୟକ ବସିଲେ ପୂର୍ବତନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଆସନରେ। ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁଙ୍କ ଆସନରେ ବସିଲେ ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକ। ପୂର୍ବତନ ମନ୍ତ୍ରୀ ଉଷା ଦେବୀଙ୍କ ଆସନରେ ବସିଲେ ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଆସନରେ ବସିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଆସନରେ ବସିଲେ ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ପୂର୍ବତନ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ଆସନରେ ବସିଲେ। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବସିଲେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ମାହାତଙ୍କ ସିଟ୍ରେ। ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଆସନରେ ବସିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଜେଡିର ପାୱାରଫୁଲ୍ ନେତା ବବି ଦାସଙ୍କ ଆସନରେ ବସିଲେ ଆକାଶ ଦାସ ନାୟକ। ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କ ଆସନରେ ବସିଲେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ଏସବୁ ଭିତରେ ବିଜେଡିର ଆଗଧାଡ଼ିର ବିଧାୟକ ଅରୁଣ ସାହୁ କିନ୍ତୁ ସଭା ପଛରେ ବସିଥିବାର ନଜର ଆସିଲା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ନେତାମାନେ। ପ୍ରଥମ ଦିନ ମୁଁ ସରକାରୀ ଦଳ, ଆଗରୁ 9 ବର୍ଷ ଥିଲି ସରକାରୀ ଦଳରେ, ଏବେ ପ୍ରଥମ ଦିନ ହେଇଛି, ଆଗକୁ ଆଗକୁ ଦେଖନ୍ତୁ କ'ଣ ହଉଛି। ବିରୋଧୀ ଦଳ ବସିବା ଏପଟେ ମୋତେ କିଛି ଫରକ ଲାଗୁନାହିଁ। ସପ୍ତଦଶ ବିଧାନସଭାକୁ ମୋଟ 84 ଜଣ ନବାଗତ ବିଧାୟକ ଓ ବିଧାୟିକା ନିର୍ବାଚିତ ହୋଇ ଆସିଛନ୍ତି। ଏମାନଙ୍କ ମଧ୍ୟରେ ବିଜେପିରୁ ସର୍ବାଧିକ 54 ଜଣ ରହିଥିବା ବେଳେ ବିଜେଡି ଓ କଂଗ୍ରେସରୁ ଅଛନ୍ତି 30 ଜଣ। ତେବେ ଏଥର ସର୍ବକନିଷ୍ଠ ଭାବେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ନିର୍ବାଚନ ହୋଇ ଆସିଥିବା ବେଳେ ସବୁଠୁ ବୟସ୍କ ବିଧାୟକ ହୋଇଛନ୍ତି ଜି ଉଦୟଗିରିର ପ୍ରଫୁଲ୍ଲ ପ୍ରଧାନ। ସେହିପରି ସବୁଠୁ ଅଧିକ ଥର ନିର୍ବାଚିତ ହୋଇଥିବା ନେତାଙ୍କ ମଧ୍ୟରେ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନାତନଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।